ପ୍ରଦେଶ କଂଗ୍ରେସର ଡାକରାରେ ଆଜି ଭଞ୍ଜନଗର କଂଗ୍ରେସ ଦଳ ପକ୍ଷରୁ ବିଭିନ୍ନ ଜଗନ୍ନାଥ ସଂକୀର୍ତ୍ତନ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଛି। ପୁରୀ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା, ରତ୍ନ ଭଣ୍ଡାରରେ ଥିବା ଅଳଙ୍କାରଗୁଡ଼ିକ ଗଣତି କରିବା ସହ ତାର ମରାମତି କରିବା ଓ ବେଦାନ୍ତ କମ୍ପାନୀ ଦ୍ୱାରା ଅଧିଗ୍ରହଣ ହୋଇଥିବା ଜମିଗୁଡ଼ିକୁ ଫେରାଇ ଆଣି ଚାଷୀଙ୍କୁ ଦେବା ଦାବି ନେଇ କୁଲାଡ଼ ଓ ଭେଜୁପୁଟ ଜଗନ୍ନାଥ ମନ୍ଦିର ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କୁଲାଡ଼ ମନ୍ଦିରଠାରେ ଜିଲ୍ଲା ସାଧାରଣ ସମ୍ପାଦକ ତଥା କନ୍ଧମାଳ ଓବିସି ସଂଯୋଜକ ପ୍ରଶାନ୍ତ କୁମାର ବିଷୋୟୀଙ୍କ ନେତୃତ୍ୱରେ ଛାତ୍ର କଂଗ୍ରେସ ସଭାପତି ବିନାୟକ ପାଣିଗ୍ରାହୀ, ଯୁବ ସଭାପତି ସନ୍ତୋଷ କୁମାର ପ୍ରଧାନ ପ୍ରମୁଖ ସତ୍ୟାଗ୍ରହରେ ସାମିଲ ହୋଇଥିବା ବେଳେ ଭେଜୁପୁଟଠାରେ ମଧ୍ୟ ଅନୁରୂପ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ବ୍ଲକ ସଭାପତି ବିଦ୍ୟାଧର ପ୍ରଧାନ, ବରିଷ୍ଠ ନେତା ଦେବୀ ବିଷୋୟୀ, ପିସିସି ସମ୍ପାଦକ ସୁକାନ୍ତ ଦିଗାଲ, ସମ୍ପାଦକ ନାରାୟଣ ସେଠୀ, ସୀମାଞ୍ଚଳ ବିଷୋୟୀ, ଅଶ୍ୱିନୀ ଭୂୟାଁ, ସନ୍ତୋଷ ଗୌଡ଼, ଛାତ୍ର ନେତା ସାନୁ ବେହେରା, ଲୋକନାଥ ସେଠୀଙ୍କ ସମେତ ବହୁ ନେତା ଓ କର୍ମୀ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଘୁମୁସର ମହକ। ଦେଖନ୍ତୁ, ଆମର ପ୍ରିୟ ରାଜ୍ୟ ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଆଜି ସଂକୀର୍ତ୍ତନ ସତ୍ୟାଗ୍ରହ ପାଳନ ହେଉଛି। ଏ ସଂକୀର୍ତ୍ତନ ସତ୍ୟାଗ୍ରହର ମୂଳ କାରଣ ହେଉଛି ଯେ ସରକାର 24 ବର୍ଷ ହେଲା ରହିକି ଏ ଜଗନ୍ନାଥ ଜମି ଆଉ ସଂସ୍କୃତିର ରକ୍ଷା କରିବା ପାଇଁ ସିଏ ବ୍ୟସ୍ତ ନୁହନ୍ତି। କେବଳ ନିର୍ବାଚନ ବୈତରଣୀ କିଭଳି ଭାବେ ପାର ହେବେ, ସେଥିରେ ସେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ଆପଣ ଜାଣନ୍ତି ଯେ ଆଜିର ଆନ୍ଦୋଳନର ପ୍ରଥମ ହେଉଛି ଗଣତି, ମଣତି ଆଉ ମରାମତି। ଜଗନ୍ନାଥଙ୍କର ଯେଉଁ ସୁନା ଅଳଙ୍କାର କି ତାଙ୍କର ଜମି, ଏଗୁଡ଼ା ସରକାର ତୁରନ୍ତ ଗଣତି କରିକି ଏ ଓଡ଼ିଶାର ଜନସାଧାରଣଙ୍କୁ ଜଣାନ୍ତୁ ଯେ କ'ଣ ଜଗନ୍ନାଥଙ୍କର ଜମି ଅଛି। ସିଏ ସୁନା ଗୁଡ଼ାକୁ ଓଜନ କରନ୍ତୁ। ପୁଣି ଯେଉଁ ରତ୍ନଭଣ୍ଡାର ଅଛି, ତାର ସେ ମାନେ ସଂରକ୍ଷଣ ବ୍ୟବସ୍ଥା କରନ୍ତୁ ପୁନରୁଦ୍ଧାର ପାଇଁ। ଆଜି ପର୍ଯ୍ୟନ୍ତ ସରକାର କିଛି କରୁନାହାନ୍ତି ସେ ଭିତରେ। ସେଥିପାଇଁ ଆମେ ଏଇ ସଂକୀର୍ତ୍ତନ ସମାବେଶ ଭିତରେ ସରକାରଙ୍କୁ ଜଣାଉଛୁ ଯେ ସରକାର, ଆପଣ ତୁରନ୍ତ ଏ ବନ୍ଦୋବସ୍ତ କରନ୍ତୁ। ଜଗନ୍ନାଥର ସଂସ୍କୃତି ରକ୍ଷା ପାଇଁ ଆପଣ ଆଗଭର ହୁଅନ୍ତୁ।